Tiene mucha invitación, no me voy a suscribir. কেমতি লাগছে কিন্তু ইউটিউব ডিজাইন জয় জগন্নাথ কেমতি আছেন সাংগমনে এইটা গোটে মঙ্গলসূত্র এটা গোল মতে পাখি বেলে যুড়ে গলে পকাই পারে ডিজাইনটা গল্পে জরুর কাড়িনি মারি আছে তারপরে সোনা চেঞ্জ দিতে এইটা গোটে স্টোন ডিজাইন ବହୁତ ବଢ଼ିଆ ଲାଗୁଛି ସ୍କ୍ରିନଶଟ୍ ମାରିକି ରଖନ୍ତୁ ଦୋକାନରେ ଦେଖେଇବେ ଏଇପରି ଡିଜାଇନ୍ ଆଣିବେ ବହୁତ ବଢ଼ିଆ ଲାଗୁଛି ପ୍ରାଇସ୍ ମାତ୍ର 30 ଟଙ୍କା ଏଇଟା ବି ବହୁତ ବଢ଼ିଆ ଲାଗୁଛି ଖୋଲି ଦେଲେ ହୁଅନ୍ତା ଖୋଲିଗଲେ ମୋବାଇଲ ଗୋଟେ ହାତରେ ଧରିଛି ଖୋଲିବାକୁ ସୁବିଧା ହେଉନି ଦୋକାନ ଆସିଥିଲା ମୁଁ କହିଲି ଦେଖି ଭଲ ଲାଗୁଛି ଏ ଡିଜାଇନଟା ବି ବହୁତ ଭଲ ଲାଗୁଛି ଦେଖିଲେ ନା ବହୁତ ବଢ଼ିଆ ଲାଗୁଛି ଡିଜାଇନ ମୁଁ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଡିଜାଇନ ତେଲୁଗୁ ଲୋକମାନେ ବେଶୀ ପକାନ୍ତି ମୁଁ ହିନ୍ଦୁ ଲୋକମାନେ ପକେଇଲେଣି ପାଞ୍ଚପତ୍ରୀ ଆଉ ସାଇଜ୍ କରିଦେବା ଏଇଟା ଏପଟ ଏଇଟା ଲେଖ ଚୁଡ଼ିଗୁଡ଼ା ବହୁତ ଶୀଘ୍ର କଲର୍ ଛାଡ଼େନି ବହୁତ ଟାଇମ୍ ପାଇଁ ରହେ ମୁଁ ଯେମିତି ପିନ୍ଧିଛି ଦେଖନ୍ତୁ ବହୁତ ଦିନ ହେଲାଣି ପିନ୍ଧିଲି ମ୍ୟାକ୍ସିମମ୍ 6 ମାସ ହେଲାଣି ପିନ୍ଧିଲାଣି ଦେଖନ୍ତୁ 6 ମାସ ହେଲାଣି ପିନ୍ଧିଲାଣି ଏଇଠି ଛାଡ଼ିନି ଏଇଟା ହେଉଛି ସୁନାର ଡିଜାଇନ୍ ବହୁତ ବଢ଼ିଆ ଲାଗୁଛି ଏଇଟା ବି ତିନି ଭଳିର ଇଏ ଗୋଟେ ଡିଜାଇନ୍ ଗୋଟେ ଡିଜାଇନ୍ ଆଉ ଇଏ ବି ଗୋଟେ ଡିଜାଇନ୍ ଆହୁରି ଅଛି କାନର ଟିକି ଟିକି ଟପ୍ ପୁରା ବହୁତ ବଢ଼ିଆ ଲାଗୁଛି ବହୁତ ବଢ଼ିଆ ଲାଗୁଛି ଯେଉଁମାନେ ଓହଳା କାନଫୁଲ ପିନ୍ଧିପାରିବେନି ସେମାନେ ଟପ୍ ପିନ୍ଧିପାରିବେ ଆଉ ସିମ୍ପଲ ଡିଜାଇନ୍ କୁହନ୍ତି ବଡ଼ ମୁଦି ଏଇଟା ଏଇଟା କ'ଣ ନୋଳି ଟାଇପ୍ର ଗୋଟେ କାନଫୁଲ ନୋଳି ସୁନ୍ଦର ସୁନ୍ଦର ଡିଜାଇନ୍ର ଝୁଙ୍କିଆ ଦେଖୁଛନ୍ତି ନା ବହୁତ ଭଲ
un día. Tengo que pensar mucho la. Y luego que digan que me echas el churri. Bueno, la leche. Bueno, la leche.
रंग बढ़िया ग्रीन कलर छोड़ी इनके लागे से गुरुवारे थोड़ी योग करेंगे छोटी कोई कलर